ଓଡ଼ିଶାର ବ୍ୟାସକବି ତଥା ଆଧୁନିକ ଓଡ଼ିଆ ଗଳ୍ପର ଜନକ ଭାବେ ସୁପରିଚିତ ଫକୀର ମୋହନ ସେନାପତିଙ୍କର ଅଠରଶହ ତେୟାଳିଶ ମସିହା ମକର ସଂକ୍ରାନ୍ତିରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ମଲ୍ଲିକାସପୁରଠାରେ ଜନ୍ମ ହୋଇଥିଲା ସେ ଏକାଧାରରେ ଜଣେ କବି ଔପନ୍ୟାସିକ ଗାଳ୍ପିକ ଦାର୍ଶନିକ ତଥା ସମାଜ ସଂସ୍କାରକ ଫକୀର ମୋହନଙ୍କୁ ମାତ୍ର ଦେଢ଼ ବର୍ଷ ହୋଇଥିବା ବେଳେ ତାଙ୍କ ପିତା ଲକ୍ଷ୍ମଣ ଚରଣ ସେନାପତିଙ୍କର ପରଲୋକ ଘଟିଥିଲା ତାହାର ଚଉଦ ମାସ ପରେ ମାତା ତୁଳସୀ ଦେବୀଙ୍କର ମଧ୍ୟ ଦେହାନ୍ତ ଘଟିଥିଲା ବାପ ମା' ଛେଣ୍ଡ ଫକୀରମୋହନଙ୍କୁ ବାଲ୍ୟାବସ୍ଥାରୁ ତାଙ୍କ ଜେଜେମା ଲାଲନ ପାଲଣ କରିଥିଲେ ତେବେ ଘୋର ଅନଟନ ଭିତରେ ବଢ଼ିଥିବା ଫକୀରମୋହନଙ୍କ ପାଠପଢ଼ା ପ୍ରତି ଅହେତୁକ ଆଗ୍ରହ ଥିଲା ସେ ନିଜ ଉଦ୍ୟମରେ ବଙ୍ଗଲା ପାର୍ସି ଓ ହିନ୍ଦୀରେ ଦକ୍ଷତା ହାସଲ କରିଥିଲେ ଓଡ଼ିଆ ଭାଷା ଓ ସଂସ୍କୃତି ବିରୋଧୀ ଷଡ଼ଯନ୍ତ୍ରକୁ ପ୍ରତିହତ କରିବାରେ ତାଙ୍କର ଭୂମିକା ଅତୁଳନୀୟ ସରଳ ଓ ସାବଲୀର ଭାଷାରେ ଗଳ୍ପରୁ ଗଳ୍ପ କବିତା ଓ ଉପନ୍ୟାସ ଲେଖି ସେ ଦେଶ ବିଦେଶ ଓଡ଼ିଆ ସାହିତ୍ୟର ପ୍ରସାର କରିଥିଲେ ସେ ସମୟର ଇଂରେଜୀ ଶିକ୍ଷିତ ଓଡ଼ିଆଙ୍କ ମାତୃଭାଷା ପ୍ରତି ଅବହେଳାକୁ ସମାଲୋଚନା କରି ଉତ୍କଳ ଭ୍ରମଣରେ ଲେଖିଥିଲେ ପଢ଼ ଇଂରେଜୀ କେହି ମନା କରୁନାହିଁ କିନ୍ତୁ ବାପା କାମ କର ଜାତି କୂଳ ଚାହେଁ ଘୃଣା କରୁଅଛ ମାତୃଭାଷା ପଢ଼ିବାକୁ ହାୟ ହାୟ ଲାଜ କଥା କହିବି କାହାକୁ ତାଙ୍କ ରଚିତ ଛଅ ମାଣ ଆଠ ଗୁଣ୍ଠ ମାମୁଁ ପ୍ରାୟଶ୍ଚିତ ଓ ଲଛମା ଆଦି ଉପନ୍ୟାସରେ ତତ୍କାଳୀନ ସମାଜର ବାସ୍ତବ ଚିତ୍ର ପ୍ରତିଫଲିତ ହୋଇଥିଲା ସେହିପରି ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ମାନ୍ୟତା ରଖିଥିବା ତାଙ୍କ ରେବତୀ ଗଳ୍ପରେ ସେ ତତ୍କାଳୀନ ପଛୁଆ ଓଡ଼ିଆ ଗାଁର ରକ୍ଷଣଶୀଳ ସମାଜରେ ବାଲିକା ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ ତାଙ୍କର ଅନ୍ୟ କାଲଜୟୀ ରଚନା ଗୁଡ଼ିକ ମଧ୍ୟରେ ପେଟେଣ୍ଟ ମେଡ଼ିସିନ୍ ଡାକ ମୁନ୍ସି ଓ ଅଧର୍ମବିତ୍ତ ଅନ୍ୟତମ ସେହିପରି ସେ ଲେଖିଥିବା ଦୀର୍ଘ କାବ୍ୟ ଉତ୍କଳ ଭ୍ରମଣରେ ସେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଦର୍ଶାଇଥିଲେ ତାଙ୍କ ରଚିତ ଆତ୍ମଜୀବନ ଆତ୍ମଜୀବନ ଚରିତ ଓଡ଼ିଆ ଭାଷାର ପ୍ରଥମ ଆତ୍ମଜୀବନୀ ଉଣେଇଶହ ଅଠର ଜୁନ୍ ଚଉଦ ତାରିଖରେ ଏହି କାଲଜୟ ଓଡ଼ିଆ ସନ୍ତାନଙ୍କର ଦେହାବସାନ ଘଟିଥିଲା